ଆଜି ଗଳ୍ପର ବିଷୟବସ୍ତୁ ହେଲା ବିଦ୍ୟାଠାରୁ ବୁଦ୍ଧି ବଡ଼। ବୁଦ୍ଧି କିପରି ବିଦ୍ୟାଠାରୁ ବଡ଼ ସେଇଭଳି କିଛି ଆଜି ଆମେ ଗପ ଗୋଟିଏ ଶୁଣିବା। ନନ୍ଦପୁର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ଗୌରୀ ପଣ୍ଡା ନାମର ଜଣେ ବ୍ରାହ୍ମଣ ଏବଂ ତାଙ୍କର ଆଉ 3ଟି ବ୍ରାହ୍ମଣ ସାଙ୍ଗ ବାସ କରନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ହେଲେ ବୁଦ୍ଧି ତାଙ୍କର କମ୍ ଥିଲା। ଏମିତି ଦିନେ 4 ସାଙ୍ଗ ଯାକ ବିଚାର କଲେ ଯେ ଆମେ ଆଉ ଏ ଗ୍ରାମରେ ରହି କ'ଣ କରିବା, ଉପାସ ଭୋକରେ ସମୟ ବିତାଇବା ଠାରୁ ଚାଲ ଆମେ 4 ଜଣ ଯାକ ବିଦେଶ ଯାଇ କିଛି ଧନ ରୋଜଗାର କରିବା। ଏମିତି କିଛି କଥା 4 ଜଣ ଯାକ ନିଜ ନିଜ ମଧ୍ୟରେ ଆଲୋଚନା କଲେ। ଏପରି ବିଚାର ବିମର୍ଶ 4 ଜଣଙ୍କ ମଧ୍ୟରେ ହେଲା। ସେମାନେ ସାଥୀ ହୋଇ ଏକ ଘଞ୍ଚ ଜଙ୍ଗଲ ଦେଇ ବିଦେଶ ବାହାରିଲେ। ଚାଲିବା ମାର୍ଗରେ ଅନ୍ୟ ସାଙ୍ଗ ଜଣଙ୍କ ପଛରେ ପଡ଼ି ଯାଇଥିବା ଦେଖି 3 ପଣ୍ଡିତ ସାଙ୍ଗ ବିଚାର କଲେ, ସେଇଟାର ତ ଶାସ୍ତ୍ରରେ ପାଣ୍ଡିତ୍ୟ କିଛି ଜାଣିନାହିଁ, ହେଲେ ଆମେ 3 ଜଣ ପାଣ୍ଡିତ୍ୟ ବଳରେ ରୋଜଗାର କରିବା, ହେଲେ ଆମେ ଅଯଥାରେ କାହିଁକି ତାକୁ ଧନ ଦେବା। ସେମାନଙ୍କ ମଧ୍ୟରୁ ଜଣେ ଥାଇ କହିଲା, ଆରେ ସେ ତ ଦୂରର କଥା, ଆଗେ ଆମେ କେତେ ରୋଜଗାର କରୁଛେ ଦେଖ, ତାପରେ ସିନା ଯାଇ ଅନ୍ୟ କଥା। ଆଉ ନଇନେ ଦେଖୁନ ନଙ୍ଗଳ ହେବା କଥା ତ ଶାସ୍ତ୍ର ବିରୋଧ ବୋଲି ଜାଣ। ତେବେ ସେ ଯେତେ ହେଲେ ଆମର ସାଙ୍ଗ, ତା ପ୍ରତି ଏପରି ଅନ୍ୟାୟ କରିବା ଆମର ଭୁଲ ହେବ। ଏହିପରି କଥାବାର୍ତ୍ତା ମଧ୍ୟରେ ସେମାନେ ଅନେକ ମାର୍ଗ ଅତିକ୍ରମ କରି ଯାଇଥିଲେ। ମାର୍ଗ ମଧ୍ୟରେ ସେମାନେ ଗୋଟିଏ ସିଂହର ଅସ୍ଥି ଗୁଡ଼ିକୁ ଦେଖନ୍ତି। ସେମାନେ ନିଜର ଶାସ୍ତ୍ରର କରାମତିକୁ ପ୍ରମାଣ କରିବାକୁ ଯାଇ ହାଡ଼ ଗୁଡ଼ିକୁ ଖଞ୍ଜି ଏକାଠି କରିଦେଲେ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ଥିଲା, ସେଇ ଅସ୍ଥି ଗୁଡ଼ିକ ଉପରେ ସିଂହର ଛାଲଟିକୁ ପିନ୍ଧାଇ ଦେଲା। ତାଙ୍କ ମଧ୍ୟରେ ଆଉ ଏକ ସାଙ୍ଗ ଥିଲା, ସେ କହିଲା, ଦେଖ, ମୁଁ ମୋର ବିଦ୍ୟା ବଳରେ ସିଂହକୁ ଜୀବଦାନ ଦେଇଦେବି। ସମସ୍ତଙ୍କ ସହିତ ଥାଇ ଏ ସମସ୍ତ କଥାକୁ ଚତୁର୍ଥ ସାଙ୍ଗଟି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ କହିଲା, କିରେ ତମେମାନେ କ'ଣ ପାଗଳ ହେଇଗଲ ନା କ'ଣ? ଯଦି ସେ ସିଂହଟା ଜୀବନ ପାଇଗଲା, ତାହେଲେ ତ ସେ ପ୍ରଥମ ଆମକୁ ଖାଇଯିବ। ତୃତୀୟ ସାଙ୍ଗଟି ଅତି ଅହଙ୍କାର ଦେଖାଇ ଚତୁର୍ଥ ସାଙ୍ଗକୁ କହିଲା, ଆରେ ତୁଇଟା ତ ଗୋଟିଏ ମୂର୍ଖ। ଆରେ ଶାସ୍ତ୍ରରୁ ଆମେ ଯେଉଁ କରାମତି ଜାଣିଛୁ, ତତେ କ'ଣ ଜଣାକିରେ? କେବଳ ଏବେ ତୁ ମୋର ବିଦ୍ୟାର କରାମତି ଦେଖ, ମୁଁ କ'ଣ କରୁଛି। ଏ କଥା ଶୁଣି ଚତୁର୍ଥ ସାଙ୍ଗଟି କହିଲା, ଭଲ କଥା, ମୁଁ ତ ଗୋଟାଏ ମୂର୍ଖ। ତୁମେମାନେ ଯଦି ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ତାହେଲେ ରୁହ, ମୁଁ ଆଗ ଗଛକୁ ଚଢ଼ିଯାଏ, ତାପରେ ତୁ ତୋର ଶାସ୍ତ୍ରକୁ ପରୀକ୍ଷା କରିବୁ। ଏହା କହି ଚତୁର୍ଥ ସାଙ୍ଗଟି ସଙ୍ଗେ ସଙ୍ଗେ ମାର୍ଗ ପାଖରେ ଥିବା ଉଚ୍ଚ ବୃକ୍ଷକୁ ଚଢ଼ିଗଲା। ତହିଁ ସଙ୍ଗେ ସଙ୍ଗେ ସିଂହଟି ଜୀବନ ପାଇ 3 ଜଣ ସାଙ୍ଗକୁ ଖାଇଦେଇ ଜଙ୍ଗଲ ମଧ୍ୟକୁ ପଳାଇଗଲା। କିନ୍ତୁ ଚତୁର୍ଥ ସାଙ୍ଗଟି ବୁଦ୍ଧିଆ ଥିବାରୁ ବୃକ୍ଷକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିର୍ବୁଦ୍ଧିଆ ସାଙ୍ଗ 3 ଜଣଙ୍କ କଥା ମନେ ପକାଇ ଖୁବ୍ ଦୁଃଖ କଲା, ଯେହେତୁ ସେ ତାଙ୍କର ପିଲାବେଳର ବନ୍ଧୁ ଥିଲେ। ତ ଏଥିରୁ ଆମେ ଶିଖିଲେ, ତୁମ ପାଖରେ ବିଦ୍ୟା ଯେତେ ଥାଉ ନା କାହିଁକି, ଯଦି ସଠିକ୍ ସମୟରେ ତାକୁ ଆମେ ଉପଯୋଗ ନ କରିପାରିବା, ବୁଦ୍ଧି ବଳରେ ବିଚାର ନ କରି କେବଳ ବିଦ୍ୟା ବଳରେ ଚାଲିବା, ତେବେ ଜୀବନରେ ଅନେକ କଷ୍ଟ ପାଇବା।